ବ୍ଲକ ସମନ୍ୱିତ ଶିଶୁ ବିକାଶ କାର୍ଯ୍ୟାଳୟ ପୁଣି ବିବାଦ ମଧ୍ୟରେ ଛନ୍ଦି ହୋଇଛି। ବିଭିନ୍ନ ସମୟରେ କାର୍ଯ୍ୟାଳୟର କର୍ମଚାରୀ ତଥା ସିଡିପିଓ ତାଙ୍କ ମନୋମୁଖୀ କାର୍ଯ୍ୟ ଯୋଗୁଁ ପ୍ରସୂତି ଓ ଗର୍ଭବତୀ ମହିଳାଙ୍କ ସହ କୁନି କୁନି ଅଙ୍ଗନବାଡ଼ି ଶିଶୁ ନିର୍ଯାତନାର ଶିକାର ହେଉଛନ୍ତି। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ଓ ସହାୟିକା ନିଯୁକ୍ତିରେ ମଧ୍ୟ ପ୍ରିୟା ପ୍ରୀତି କରାଯାଇ ବେଆଇନ ଭାବେ ନିଯୁକ୍ତି ଦିଆଯାଉଥିବାର ଅଭିଯୋଗରେ ସିଡିପିଓ କାର୍ଯ୍ୟାଳୟ ବିବାଦ ମୁଣ୍ଡାଇବା ସହ ସିଡିପିଓ ସୁପରଭାଇଜର ଓ କାର୍ଯ୍ୟାଳୟରେ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର କାର୍ଯ୍ୟକଳାପ ସନ୍ଦେହ ପରିସରକୁ ଆସିଛି। ବାହାନଗା ବ୍ଲକ ବିଷ୍ଣୁପୁର ଅଙ୍ଗନବାଡ଼ି କେନ୍ଦ୍ର ସହାୟିକା ନିଯୁକ୍ତିରେ ବେଆଇନ ଭାବେ ସହାୟିକା ନିଯୁକ୍ତି ଦିଆଯାଇଥିବାରୁ ଉକ୍ତ କେନ୍ଦ୍ର ଅଧୀନରେ ଆସୁଥିବା 30ରୁ ଉର୍ଦ୍ଧ୍ୱ ମହିଳା ବେଆଇନ ନିଯୁକ୍ତି ବାତିଲ ଦାବିରେ ସୋମବାର 10ଟାରୁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। କାର୍ଯ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ନାରାୟଣ ବେହେରାଙ୍କୁ ଅଟକ ରଖିଛନ୍ତି। ସିଡିପିଓ ବାସନ୍ତୀ ମୟୀ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିବାବେଳେ ସୁପରଭାଇଜର ବାସନ୍ତୀ ମହାଳିକ ମଧ୍ୟ କେନ୍ଦ୍ର ପରିଦର୍ଶନରେ ଯାଇଥିବାର କାର୍ଯ୍ୟାଳୟ ତରଫରୁ ଜଣାପଡ଼ିଛି। ତେବେ ଦୀର୍ଘ 6 ଘଣ୍ଟା ଧରି ମହିଳାମାନେ ଭୋକ ଉପାସରେ ଧାରଣା ଦେଇଥିଲେ ବି ସିଡିପିଓ ବାସନ୍ତୀ ମୟୀ ନିଜ ଦୋଷ ଲୁଚାଇବାକୁ ଯାଇ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଛନ୍ତି। ସୂଚନା ମୁତାବକ ବିଷ୍ଣୁପୁର ଅଙ୍ଗନବାଡ଼ି କେନ୍ଦ୍ରର ସହାୟିକା ସରସ୍ୱତୀ ବେହେରା ଅବସର ଗ୍ରହଣ କରିବା ପରେ 7 ମାସ ଧରି ଉକ୍ତ ପଦବୀ ଖାଲି ପଡ଼ିଥିଲା। ଖାଲି ପଡ଼ିଥିବା ପଦବୀ ପୂରଣ ନିମନ୍ତେ ବାହାନଗା ସିଡିପିଓ କାର୍ଯ୍ୟାଳୟରୁ ବିଜ୍ଞପ୍ତି ବାହାରିବା ପରେ କେନ୍ଦ୍ର ଅଧୀନରେ 4 ଜଣ ମହିଳା ଆବେଦନ କରିଥିଲେ। ଏଥିପାଇଁ 28 ଅଗଷ୍ଟ ଦିନ ସିଡିପିଓ ବାସନ୍ତୀ ମୟୀଙ୍କ ଅଧ୍ୟକ୍ଷତାରେ ଚୟନ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସ୍ଥାନୀୟ ସରପଞ୍ଚ ଗଣେଶ୍ୱର ତ୍ରିପାଠୀଙ୍କ ସମେତ ଆବେଦନକାରୀ ଓ ଗ୍ରାମ ମହିଳାମାନେ ଉପସ୍ଥିତ ଥିଲେ। ତେବେ ବୈଠକରେ ସିଡିପିଓ ଜଣେ ବିଧବା ମହିଳା ଅନ୍ନପୂର୍ଣ୍ଣା ବେହେରା ସହାୟିକା ହେବା ପାଇଁ ଯୁକ୍ତି ବାଢ଼ି ଜିଦ୍ ଧରିବା ବେଳେ ସାହି ମହିଳାମାନେ ଅନ୍ୟ ଜଣେ ଅସହାୟ ମହିଳା ସସ୍ମିତା ବେହେରାଙ୍କ ପାଇଁ ଯୁକ୍ତି କରିଥିଲେ। ହେଲେ କୌଣସି ନିଷ୍ପତ୍ତି ନ ହୋଇପାରିବାରୁ ସିଡିପିଓ ବୈଠକରୁ ଅନ୍ୟତ୍ର ଚାଲିଯାଇଥିଲେ। ତେବେ ଅପରାହ୍ନରେ ସିଡିପିଓ ଅପିଅନ୍ ନାରାୟଣ ବେହେରା ପୁଣି ଫେରି ସ୍ଥାନୀୟ ଏଏନ୍ଏମ୍ କର୍ମୀଙ୍କଠାରେ ଏକ ଦସ୍ତଖତ କରିଥିଲେ। ସ୍ଥାନୀୟ ଲୋକେ ଏଭଳି କାର୍ଯ୍ୟକୁ ବିରୋଧ କରିବା ସହ ଉକ୍ତ କାଗଜକୁ ଟାଣି ନେଇଯାଇଥିଲେ। ତେବେ ସମ୍ପୂର୍ଣ୍ଣ ଘଟଣା ବିବାଦୀୟ ହୋଇଥିବା ବେଳେ ଅଙ୍ଗନବାଡ଼ି କର୍ମୀ କୁନ୍ତଳା ବେହେରା ସାହିରେ ବୁଲି ବୁଲି ସାଧା କାଗଜରେ ମହିଳାଙ୍କ ଦସ୍ତଖତ ନେଇଥିଲେ, ଯାହା ମହିଳାଙ୍କୁ ଆହୁରି ଉତ୍ତେଜିତ କରିଥିଲା। ତହି ପରଦିନ ସକାଳେ କେନ୍ଦ୍ର ଖୋଲିବାକୁ କର୍ମୀ ଶ୍ରୀମତୀ ବେହେରା ଆସିଥିବା ବେଳେ ତାଙ୍କୁ ମହିଳାମାନେ ବିରୋଧ କରି କେନ୍ଦ୍ରରେ ତାଲା ପକାଇଥିଲେ। ତେବେ ଘଟଣାଟି ସମ୍ପୂର୍ଣ୍ଣ ବିବାଦୀୟ ହୋଇଥିବା ବେଳେ ସିଡିପିଓ ବାସନ୍ତୀ ମୟୀ ନିଜ ମନୋମୁଖୀ କାର୍ଯ୍ୟ ପାଇଁ ଗତ 30 ତାରିଖରେ ଅନ୍ନପୂର୍ଣ୍ଣା ବେହେରାଙ୍କୁ ୱାର୍ଡ ନମ୍ବର 658 ଜରିଆରେ ନିଯୁକ୍ତି ଦେଇଥିଲେ। ଏହାକୁ ବିରୋଧ କରି ମହିଳାମାନେ ନିଯୁକ୍ତି ବାତିଲ ପାଇଁ ସିଡିପିଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ବାହାନଗରରୁ ପ୍ରମୋଦ କୁମାର ସିଂହଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଆପଣ ନାଁଟା କ'ଣ କହିବେ? ମଞ୍ଜୁଲତା ପାଣିଗ୍ରାହୀ, ବିଷ୍ଣୁପୁର ତଳସାହି। ଆମର ଅଙ୍ଗନବାଡ଼ି ୱାନରେ ଆମ ଘର। ଆମର ଅଙ୍ଗନବାଡ଼ି ୱାନରେ ସହାୟିକା ପୋଷ୍ଟିଂ ପାଇଁ ଆମର 28/8 ଡେଟ୍ ଥିଲା। ସେହି ଡେଟ୍ ଅନୁସାରେ ଆମର ଗ୍ରାମରେ ମିଟିଂ ଡକାଯାଇଥିଲା। ଆମର ଗ୍ରାମର ସମସ୍ତ ମହିଳା ଉପସ୍ଥିତ ଥିଲୁ। ସେଥିରେ ଆମର ସିଡିପିଓ ମହୋଦୟ ଆମର ଜଜ୍ ହିସାବରେ ଯାଇକି ମାନେ ଆମର ସହାୟିକା ଚୟନ କରିଥାନ୍ତେ, ଆଉ ଆମ ଗାଁର ମୁଖ୍ୟ ସରପଞ୍ଚ ସେଥିରେ ଉପସ୍ଥିତ ମଧ୍ୟ ଥିଲେ। ଆଉ ଉପସ୍ଥିତ ଆମର ଯାଞ୍ଚ କମିଟିର ପ୍ରେସିଡେଣ୍ଟ, ଆଉ ସୁପରଭାଇଜର ଆମର ବାସନ୍ତୀ ମହାଳିକ, ଏମିତି ସବୁ ଉପସ୍ଥିତ ଥିଲେ ତାପରେ ଯେତେବେଳେ ଆମର ଯେତେବେଳେ ମିଟିଂ ଆରମ୍ଭ ହେଲା, ଆମର ସିଡିପିଓ ମହୋଦୟ ଯାଇକି କ'ଣ କଲେ ନା, ଖାଲି କହିଲେ ଯଦି ବିଧବା ଆମର ରାଜଗାଦୀର ସୌଦା, ଯଦି ବିଧବା ଗୋଟେ ଟଙ୍କା ସେ ଗାଦୀର ସୌଦା, ଯଦି ବିଧବା ଗୋଟେ କୋଟିପତି ହେଇଥା ସେହି ପୋଷ୍ଟିଂ ପାଇବ, କିନ୍ତୁ କୌଣସି ନାଁ ଉଠା ହେଇନି। ଯଦି ହେଇନାହିଁ, ଆମର ସରପଞ୍ଚ ମହୋଦୟ କହିଲେ ଆମର ଗାଇଡ଼ଲାଇନ୍ଟା ଦେଖନ୍ତୁ, ଯଦି ଗାଇଡ଼ଲାଇନ୍ ଦେଖାନ୍ତୁ ଆମର ସରପଞ୍ଚ ଯେତେବେଳେ ମାଗିଲେ ଆମର ସିଡିପିଓ ମହୋଦୟ ଦେଖେଇ ପାରିଲେ ନାହିଁ, ନ ଦେଖେଇ ପାରିଲା ଆଦୌ ସରପଞ୍ଚ ମହୋଦୟ ଉଠି ପଡ଼ିଲେ, ଆମର ମିଟିଂ କରିବା ନାହିଁ ବୋଲିକି କହିକି କହିଲେ ଏଇଟା କ୍ୟାନସଲ୍ କରାଯାଉ କହିକି ଉଠି ପଡ଼ିଲେ। ମିଟିଂ ହୋଇନାହିଁ, କିଛି ହେଇନାହିଁ, କିନ୍ତୁ 3ଟା ବେଳେ ସରପଞ୍ଚ ସିଡିପିଓ ମହୋଦୟ ଯାଇକି ଏନ୍ଏମ୍ ଦିଦି ଆମର ଜାନକୀ ପଣ୍ଡାଙ୍କ ଘରୁ ଆମର ଦସ୍ତଖତ କରିକି ତାଙ୍କ ପାଖରୁ କିଣିକି ଆସୁଛନ୍ତି। ଆମର ଗାଁର କିଛି ପିଲା ମୁଁ ଯାଇ ଆମେ ସବୁ କାଗଜପତ୍ର ଚିରାଚିରି କଲୁ, କଲା ପରେ ତାଙ୍କର ଆମର ରିଜୁଲେସନ୍ ଖାତାରେ ସେମାନେ ଦସ୍ତଖତ କରିକି ନେଇ ଆସିଲେ। ଆମେ ମ୍ୟାଡ଼ାମ୍ଙ୍କୁ କହିଲୁ, ଏନ୍ଏମ୍ ମ୍ୟାଡ଼ାମ୍ଙ୍କୁ କହିଲୁ ଆପଣ ପଢ଼ିକି କରିଛନ୍ତି? ସେ କହିଲେ ମୋର ଲୋକ ମୋତେ ଧମକା ଧମକା କରୁଛନ୍ତି, ମୁଁ କ'ଣ କରିମି, ମୋତେ ଏଠିକି ଯାଇତେ କହିଲେ ସେଠିକି ଯାଇତେ କହିଲେ ମୁଁ ଯାଇନି, ତେଣୁ ମୋ ଘରକୁ ସେ ଆସିଛନ୍ତି। ତେଣୁ ଆମେ ଯେତେବେଳେ ତାଙ୍କୁ ପ୍ରଶ୍ନ କଲୁ ଆପଣ କହିବେ ମିଡ଼ିଆ ଆଗରେ, କହିଲେ ହଁ ମୁଁ କହିମି, ସେ ବି କହିଛନ୍ତି, ଆମେ ବି ତାଙ୍କ ଭଏସ୍ ରେକର୍ଡ଼ିଂ ରଖିଛୁ। ତା'ପରେ
ଯେତେବେଳେ ଆଣିଲେ ସେତେବେଳେ ଆମର ଗଲା ପୁଣି କେମିତି ଆମର ତ ମିଟିଂ ହେଇନି କିଛି ହେଇନି କ'ଣ ପାଇଁ ଅନିୟମତା ବ୍ୟବହାର କରିକି ପୁଷ୍ଟିଂ କରାଗଲା।